ଟିକିଲି ବୋଲି ଗୋଟେ ସାଙ୍ଗ ଥିଲା ମୋର। ସେ 25 ବର୍ଷ, ସେ ଟୋକିର ବୟସ 25 ବର୍ଷ ଆଉ ସେ ଏତେ ସୁନ୍ଦର ଥିଲା। ତା'ର ବିଆ ଆଉ ତା'ର ଦୁଧ ଦେଖି ଆପଣମାନେ ପାଗଳ ହେଇଯିବେ। ସେ ମୋର ଛୋଟବେଳର ସାଙ୍ଗ। ଆମେ 25 ବର୍ଷର ସାଙ୍ଗ ହେଇ ରହିଥିଲୁ। ଛୋଟବେଳେ ମୁଁ ତାକୁ ଦେଖିଥିଲି। ଛୋଟବେଳେ ଆମେ ଖୁବ୍ ଖେଳୁଥିଲୁ, ମସ୍ତି କରୁଥିଲୁ, ସାଙ୍ଗ ହେଉଥିଲୁ। ହେଲେ ବଡ଼ ହେଲା ପରେ ମୁଁ ତାକୁ ପାଇଲିନି। ଆଉ ବହୁତ ବର୍ଷ ପରେ, ମାନେ 20ରୁ 22 24 ବର୍ଷ ପରେ ଆମେ ଦୁଇ ଜଣ ଦେଖାହେଲୁ, ପରିଚୟ ହେଲା। ଆଉ ଟିକିଲିକି ଗେହିବି ବୋଲି, ଟିକିଲି ଛୋଟ ଛୋଟ କଥାରେ, ଛୁଆଟା ବେଳେ ଆମେ ଯେତେବେଳେ ଖେଳୁଥିଲୁ ବାଲି ଘର କରି, ଟିକିଲି ମୋ ଛୋଟ ଛୋଟ କଥାରେ ମୋ ପ୍ୟାଣ୍ଟ ଭିତରେ ହାତ ପୂରେଇ ତା ଆଙ୍ଗୁଠିରେ ମୋ ବାଣ୍ଡକୁ ମାପେ। ସେତେବେଳେ ମୋ ବାଣ୍ଡର ସାଇଜ୍ ଯେଉଁଟା ଥିଲା ଛୋଟ ଥିଲା, ସେଥିପାଇଁ ଟିକିଲିକୁ ମଜା ଆସୁନଥିଲା। ହେଲେ ଟିକିଲି ସବୁଦିନ ମୋ ପ୍ୟାଣ୍ଟ ଭିତରେ ହାତ ପୂରେଇ ମୋ ବାଣ୍ଡକୁ ମାପେ। ମୋର ସେ କଥା ମନେ ଅଛି। ଆଉ ଯେତେବେଳେ ମୋର ଟିକିଲି ସହିତ ଦେଖା ହେଲା, ସେତେବେଳେ ଟିକିଲିର ବାହାଘର ହେଇଯାଇଥିଲା। ଟିକିଲି ଗୋଟେ ବହୁତ ସୁନ୍ଦରିଆ ଆଉ ଚଉଡ଼ା ଗାଣ୍ଡି, ଲମ୍ବା ଲମ୍ବା ବାଳ ବାଲି, ଆଉ ତା ଦୁଧ ପୁରା ଚିକଣ ଦୁଧ ବାଲି ମାଇକିନିଆ ହେଇଯାଇଥିଲା। ତଥାପି ମୁଁ ତାକୁ ଚିହ୍ନିନେଲି, କାହିଁକିନା ସେ ମୋର ଛୋଟବେଳର ସାଙ୍ଗ ଥିଲା। ଆଉ ଟିକିଲିକି ଦେଖିବା ପରେ ମୋ ବାଣ୍ଡ ପୁରା ଠିଆ ହେଇ ରହିଲା ଗେହିବା ପାଇଁ। ମୁଁ ଅବା କେମିତି ଛାଡ଼ିବି, ଯାହାକି ମୁଁ ପରମ ରାଣ୍ଡୁଆ ବୋଲି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୋର ବୟସ ଏବେ 24 ବର୍ଷ ହେଇଯାଇଛି, ଟିକିଲିକୁ ଏବେ 24 25 ବର୍ଷ ହେଇଯାଇଛି। ତ ଆମେ ଛୋଟବେଳେ ସାଙ୍ଗ ଥିଲୁ। ଗିହା ଗେହିଁ ସେତେବେଳେ ତ ଆମେ କରୁଥିଲୁ, ହେଲେ ବିଶେଷ କିଛି ଜଣା ନଥିଲା। ମୁଁ ସ୍କୁଲରେ ପଢ଼ିବା ପାଇଁ ଯାଏ। ମୁଁ ସେତେବେଳେ ମୋ ମାମୁଁ ଘରରେ ପାଠ ପଢ଼ୁଥିଲେ। ଟିକିଲି ସହିତ ଦେଖା ହେଲା। ମୁଁ ଟିକିଲି ସହିତ ହିଁ କେବଳ ସାଙ୍ଗ ହୁଏ, ଅନ୍ୟ କାହା ସହିତ ସାଙ୍ଗ ହୁଏ ନା। ମୁଁ ଟିକେ ଅଲଗା କାଟାଗୋରୀର ଛୁଆ ଥିଲି, ତ ସେଥିପାଇଁ ଟିକିଲି ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ସମୟକ୍ରମେ ଧୀରେ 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 ମୁଁ ମାମୁଁ ଘର ଛାଡ଼ିବା ପରେ ଟିକିଲି ମୋ ଠାରୁ ଦୂରେଇ ଗଲା। ଟିକିଲି ପଢ଼ା ଅଧାରୁ ବନ୍ଦ କରିଦେଲା। ହେଲେ ମୁଁ ପାଠ ପଢ଼ିବାରେ ଲାଗିଗଲି ଆଉ ମୁଁ ଆମ ଘରକୁ ପଳେଇ ଆସିଲି, ଆଉ ଘର ଛାଡ଼ି, ଓଡ଼ିଶା ଛାଡ଼ି ବାହାରକୁ ପଳେଇଲି ପଢ଼ିବା ପାଇଁ। ବାହାରକୁ ପଢ଼ିବା ପାଇଁ ପଳେଇଲି ଯେତେବେଳେ, ମାନେ ମୋ ବାପା ବୋଉ ବାହାରେ ରହୁଥିଲେ, ଓଡ଼ିଶା ବାହାରେ, ତ ସେଠିକି ଚାଲିଗଲି ପଢ଼ିବା ପାଇଁ। ଟିକିଲି ସହିତ ଧୀରେ ଧୀରେ ସମ୍ପର୍କ କଟିଗଲା। ନୂଆ ନୂଆ ସାଥୀ ମିଳିଲେ। ସମୟକ୍ରମେ ଟିକିଲିକି ମୁଁ ଭୁଲିଗଲି। ଟିକିଲିର ସେତେବେଳେ ବାହାଘର ହେଇଥିଲା। ମୁଁ ଯେତେବେଳେ ମାମୁଁ ଘରକୁ ଆସେ ତ ମନେ ମନେ ଟିକିଲି ଖୋଜେ। ହେଲେ ମୁଁ ଲୋକଙ୍କ ବିଷୟରେ ପଚାରେ, ଲୋକ କୁହନ୍ତି ଟିକିଲି ଭଲ ପାଇ ବାହା ହେଇଯାଇଛି ଗୋଟେ କାହାକୁ। ତ ମୋ ମନକୁ ଟିକେ ହର୍ଟ ହୁଏ, କାହିଁକିନା ଟିକିଲି ଛୋଟବେଳର ମୋର ପିଲାଦିନର ସାଙ୍ଗ ଥିଲା ଆଉ ତା ସହିତ ଅତି ନିବିଡ଼ ସମ୍ପର୍କ ଥିଲା। ସେ ଛୋଟ ଛୋଟ କଥାରେ ମୋ ବାଣ୍ଡକୁ ପେଣ୍ଟ ଭିତରେ ହାତ ପୂରେଇ ମୋ ବାଣ୍ଡକୁ ମାପି ନିଏ। ମୋତେ ବହୁତ ମଜା ଆସୁଥିଲା। ଆଉ ମୁଁ ଟିକିଲିର ଦୁଧକୁ ଚିପି ଦିଏ। ହେଲେ ସେତେବେଳେ ଟିକିଲିର ଛୋଟିଆ ଛୋଟିଆ ଦୁଧ ଥିଲା। ହେଲେ ଟିକିଲି ମୋତେ କୁହେ ମୋ ଦୁଧକୁ ଚିପ ବୋଲି। ହେଲେ ମୁଁ ଟିକିଲିର ଦୁଧକୁ ଚିପିକିରି ମଜା ପାଏ। ସେତେବେଳେ ଯାହା ଘଟିଥିଲା, ତାପରେ ବହୁତ ଦିନ ପରେ ଆମେ ଦେଖା ହେଇଗଲୁ। ମୁଁ ମାମୁଁ ଘରକୁ ଗଲା ପରେ ଘରେ ସେଠି ଜାଣିଲା ପରେ ମୋତେ ସେଠି ସମସ୍ତେ ଜଣାଇଲେ କି ଟିକିଲି ଏଇଠି ବାହା ହେଇଛି ବୋଲି। ତ ମୁଁ ମନେ ମନେ ସ୍ଥିର କଲି କି କେମିତି ଦେଖା ହେବ, କ'ଣ ହେବ। ସେଇଠୁ କେମିତି କ'ଣ ସୋସିଆଲ ମିଡ଼ିଆରେ ମୁଁ ଟିକିଲିକି ପାଇଲି। ଟିକିଲିକି ପାଇଲା ପରେ ଟିକିଲିକି ମେସେଜ୍ କଲି। ଟିକିଲିକି ମେସେଜ୍ କରିବା ପରେ ଟିକିଲି କହିଲା, ଆଉ ଜିନିଷ ହେଉଛି ମେସେଜ୍ ଦେଖିଲାନି, ଇଗ୍ନୋର କଲା। ତାପରେ ଏମିତି କିଛି ମେସେଜ୍ କରିବା ପରେ ଇଗ୍ନୋର କଲା। ଅଚାନକ ଦିନେ ରାତିରେ ମୁଁ ଶୋଇଥାଏ, ଟିକିଲି ମୁଁ ସେ କେମିତି କ'ଣ ଜାଣିକିରି ମୋତେ ମେସେଜ୍ କଲା। ମେସେଜ୍ କରିସାରିଲା ପରେ ମୋତେ କହିଲା, ତମେ ସେଇ ନା, ଆମେ ଛୋଟବେଳେ କେତେ ଖେଳୁଥିଲେ, କେତେ ମସ୍ତି କରୁଥିଲେ? ମୁଁ କହିଲି, ତମକୁ ଏବେ ଜଣାପଡ଼ିଲା? ମୁଁ ତୁମକୁ କେତେ ମେସେଜ୍ କରିସାରିଲିଣି। ଟିକିଲି ସେଇଠୁ ଏମିତି ଏମିତି 2 ଦିନ ପୁରା ଇମୋସନାଲ୍ କଥାବାର୍ତ୍ତା ଲଗାତାର ହେଲା। ଟିକିଲି ସେଇଠୁ କଥାବାର୍ତ୍ତା ହେଲା। ସେଇଠୁ ଶେଷରେ ମୁଁ ଘରକୁ, ମୁଁ ଆସି ବାହାରେ ଜବ୍ କରୁଥାଏ, ତ ମୁଁ ଘରକୁ ଗଲି। ଘରକୁ ଗଲା ପରେ ଟିକିଲି କି ଦେଖା କରିବାକୁ ଚିନ୍ତା କଲି। ଟିକିଲି କି ଦେଖା କରିଲା ପରେ ସେଠି କଥାବାର୍ତ୍ତା ହେଲୁ, ଆମେ ବୁଲାବୁଲି କଲୁ। ବୁଲାବୁଲି କରିବା ପରେ ଟିକିଲିର ମନ କଥା ମୁଁ ବୁଝିପାରିଥିଲି। ସବୁ କଥା, ପୁରୁଣା ସ୍ମୃତି ମନେ ପଡ଼ୁଥିଲା। ଟିକିଲିକି ମୁଁ କହିଲି, ଟିକିଲି, ତୋର ମନେ ଅଛି ତୁ ଛୋଟ ଛୋଟ କଥାରେ ମୋ ପେଣ୍ଟ ଭିତରେ ହାତ ପୂରେଇ ଦେଇ ମୋ ବାଣ୍ଡକୁ ମାପୁଥିଲୁ ଆଉ ମୁଁ ତୋ ଦୁଧକୁ ଚିପି ଦେଇକିରି ମଜା ନେଉଥିଲି? ଟିକିଲି କହିଲା, ଏବେ ବି କରିପାରିବ ତୁମେ, କିଛି ଅସୁବିଧା ନାହିଁ। ମୁଁ କହିଲି, ଟିକିଲି, ଏବେ ତୁ ତ ବିବାହିତ। ନା, ବିବାହିତ ହେଲେ କ'ଣ ହେଲା? ମୋ ଘଇତା ତ ମଦ ପିଇକିରି ଆସି ମୋତେ କିଛି କରୁନି, ମାସରେ ଥରେ ଗେହୁଛି, ତଥାପି ମୋ ବିଆ ଶାନ୍ତି ମିଳୁନି। ମୁଁ ଏଠି ସେଠି ମୁହଁ ମାରିବା ଅପେକ୍ଷା ତୁମେ ମୋତେ ଗେହିକିରି ଶାନ୍ତି କର। ତାପରେ ସେଦିନ ପ୍ଲାନ୍ ବନା ଆଉ ରାତିରେ ମୁଁ ଟିକିଲିକୁ ନେଇ ଗୋଟେ ମୋ ସାଙ୍ଗର ଘରକୁ ଗଲି। ଆଉ ସାଙ୍ଗର ଘରେ କେହି ନଥାନ୍ତି, ଟିକିଲି ଆଉ ମୁଁ ଏକୁଟିଆ ଥାଉ। ଆମେ ବସି ସେଠି ଘଣ୍ଟା ଘଣ୍ଟା କଥା ହେଲୁ। ଟିକିଲି ଗାଣ୍ଡିରେ ମୁଁ ହାତ ମାରିବାକୁ ଲାଗିଲି। ଟିକିଲି ବି ତା ଗାଣ୍ଡି ମେଲା କରି ମୋତେ ଦେଖେଇଦେଲା ଆଉ ମୁଁ ତା ଗାଣ୍ଡିରେ ଆଙ୍ଗୁଠି ପୂରେଇ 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 ମୋ ବାଣ୍ଡକୁ ଠିଆ କଲି। ଶେଷରେ ଟିକିଲି ଜିଦ୍ଦି ଧରିଲା କି ତୁମ ବାଣ୍ଡ ଦେଖାଅ, ମୁଁ ତୁମ ବାଣ୍ଡକୁ ଚାଟିବି। ଥଣ୍ଡା ଦିନର ସମୟ ଥାଏ। ମୁଁ ଚେୟାର ଉପରେ ବସିଥାଏ, ଟିକିଲି ତଳେ ବସିଥାଏ ମୋ ଗୋଡ଼ ପାଖରେ। ଟିକିଲି ମୋ ଜଙ୍ଘ ପାଖରୁ ଚାଟି ଚାଟି ଗଲା, ମୋ ଚଡ଼ି ଖୋଲିକିରି ମୋ ବାଣ୍ଡକୁ ହାତରେ ଧରି ହଲେଇବାକୁ ଲାଗିଲା। ମୁଁ ହା ହା ହେଉଥାଏ। ଟିକିଲି ତଥାପି ମୋ ବାଣ୍ଡକୁ ପାଟିରେ ପୂରେଇ ଚାଟିଲା। ମୋତେ ସେଇଦିନ ବହୁତ ମଜା ଆସିଲା, କାହିଁକିନା ଛୋଟବେଳେ ସେ ମୋ ବାଣ୍ଡ ଚାଟୁଥାଏ, ହେଲେ ସେତେବେଳେ ମୋତେ ବିଶେଷ ମଜା ଆସୁନଥାଏ। ଟିକିଲି କହିଲା, ଏ ମା, ତୁମର ଏତେ ବଡ଼ ବାଣ୍ଡ, ଇଏ କେମିତି ଆକୁ ସମ୍ଭାଳିକି ରଖିଛ? ମୁଁ କହିଲି, ଛୋଟବେଳର ବାଣ୍ଡ ଏବେ ବଡ଼ ହେଇଗଲାଣି ଟିକିଲି, ଆଉ ତୋ ଦୁଧ ବି କମ୍ ଛୋଟ ନୁହଁ। ତାପରେ ଟିକିଲିକି ଉଠେଇକିରି ନେଇ ମୁଁ ଖଟ ଉପରକୁ ଚାଲିଗଲି। ଖଟ ଉପରେ ଟିକିଲିର ଚଡ଼ି ଖୋଲି ଦେଇକିରି ଟିକିଲିର ବିଆକୁ ଆଙ୍ଗୁଠିରେ ଫାଡ଼ି ଚାଟିବାକୁ ଲାଗିଲି। ଟିକିଲିର ବିଆ ଚାଟି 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 ମନ ପୁରା ଥଣ୍ଡା ହେଇଗଲା। ଟିକିଲିର ପାଟିରେ ଫେର ବାଣ୍ଡ ପୂରେଇ ତା ଗାଣ୍ଡିରେ ବାଣ୍ଡକୁ ପୂରେଇ ଦେଲି। ଟିକିଲି କହିଲା, ଗାଣ୍ଡିରେ ବାଣ୍ଡ ପୂରାଉନି, ବହୁତ କଷ୍ଟ ହେବ, ମୁଁ ଚାଲିପାରିବିନି କି ଖାଇପାରିବିନି। ମୁଁ କହିଲି, ଦେଖ ବାବା, ତୋତେ ତ ମୁଁ ଗେହିବା ପାଇଁ ବହୁତ ଇଚ୍ଛା ଅଛି, ହେଲେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ଶେଷରେ ଟିକିଲିର ଗାଲରେ ମୋ ଓଠକୁ ଲଗେଇ ଚାଟିବାକୁ ଲାଗିଲି, ଆଉ ଟିକିଲିର ବିଆରେ ମୋ ବାଣ୍ଡକୁ ପୂରେଇ ନିଦୁମୁଗିଆ ଗେହିଲି। ସେଦିନ ରାତି ସାରା ଗେହିବା ପରେ ମୋ ସାଙ୍ଗ କହିଲା, ଏବେ ମାନେ ତୁମେ ପଳାଅ ଆମ ଘରେ, ମୋ ବାପା ବୋଉ ଆଜି ଆସିଯିବେ। ତ ଆମେ ସକାଳୁ ସକାଳୁ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଟିକିଲିକି ମୁଁ ଲୁଚି ଲୁଚି ଦେଖା କରେ, କାହିଁକିନା ବିବାହିତ ମାଇକିନିଆକୁ ଦେଖା କଲେ ଆଉ ଗାଁରେ ବହୁତ ଲୋକ, ମାମୁଁ ଘର ଗାଁରେ ବହୁତ ଲୋକ ବହୁତ କଥା କହିବେ। ସେଥିପାଇଁ ମୁଁ କାହା କଥା ଶୁଣିବା ପାଇଁ ରାଜି ନଥାଏ। ସେଥିପାଇଁ ଟିକିଲି ବି କ'ଣ କରେ ନା, ଟିକିଲି ମୋତେ ବି ଲୁଚି ଲୁଚି ଦେଖା କରେ। ଶେଷରେ ଟିକିଲି ମୋତେ ବାଧ୍ୟ କଲା, କହିଲା ତୁମେ ମୋତେ ଏଠୁ ନେଇଯାଅ। ମୁଁ ଦେଖିଲା ବେଳକୁ ଟିକିଲିର 2ଟା ଛୁଆ। ଟିକିଲି, ମୁଁ କହିଲି, ଟିକିଲି, ବହୁତ ସମୟ ଲେଟ୍ ହେଇଗଲା, କାହିଁକିନା ତୁ କିଛି ସମୟ ଆଉ ଅପେକ୍ଷା କରିପାରିଲୁନି ନା? ଟିକିଲି କହିଲା, ତୁମେ ଯେତେବେଳେ ପଳେଇଲ ଏଠୁ, ପଳେଇଲା ପରେ ମୁଁ ସେତେବେଳେ କ୍ଲାସ୍ 8, 8 9 ଯାଏଁ ପଢ଼ିଲି। କ୍ଲାସ୍ ଅଷ୍ଟମ ନବମ ପଢ଼ିବା ପରେ ମୋ ଘରେ ବହୁତ ଅସୁବିଧାର ସମ୍ମୁଖୀନ ହେଲି, ଆଉ ଅସୁବିଧାର ସମ୍ମୁଖୀନ ହେବା ପାଇଁ ମୁଁ ଜଣକୁ ଭଲ ପାଇ ବସିଲି, ଆଉ ତା ସହିତ ଜଲ୍ଦି ଜଲ୍ଦି ବାହା ହେଇଗଲି 16 17 ବର୍ଷରୁ। 17 ବର୍ଷରୁ ବାହା ହେବା ପରେ ମୋର 2ଟା ଛୁଆ ହେଇଗଲା। ମୁଁ ଆଉ ବା କ'ଣ କରିବି? ମୁଁ କହିଲି, ଟିକିଲି, ତୁ ଭୁଲ କଲୁ, ଯାହା ବି ଅସୁବିଧା ଭଲ ମନ୍ଦ ହେଉ ନା, ତୁମେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କଲନି। ମୁଁ କହିଲି, ସେତେବେଳେ ଅବା ମୋବାଇଲ କେଉଁଠୁ ଆସିବ ଛୋଟବେଳ ସମୟରେ? କାହିଁକିନା ମୁଁ ଯେଉଁ କଥା କହୁଛି 2002, 3, 4 ମସିହା କଥା କହୁଛି। ସେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ମୋବାଇଲ ଫୋବାଇଲ ଏତେ ନଥିଲା। ତ ବଡ଼ ହେଲା ପରେ ସିନା ମୋବାଇଲ ଆସିଲା, ସେତେବେଳେ କେଉଁଠୁ ମୋବାଇଲ ଆସିବ? ସେତେବେଳେ ଆମକୁ କିଏ ମୋବାଇଲ ଦେବ? ତ ହେଇ ହେଇ ସେତେବେଳେ ଗୋଟେ ନୋକିଆ ମୋବାଇଲ ଆମ ଘରକୁ ନୂଆ ନୂଆ ଆସିଥାଏ। ତଥାପି ମୁଁ ଟିକିଲି ପାଖରେ କେଉଁଠୁ ମୋବାଇଲ ଆସିବ? ସେତେବେଳେ ମାନେ ଅଳ୍ପ ବହୁତ ଲୋକଙ୍କ ପାଖରେ ମୋବାଇଲ ଥାଏ, ସମସ୍ତଙ୍କ ପାଖରେ ହୁଏତ ମୋବାଇଲ ନଥାଏ। ଟିଭି ବହୁତ କମ୍ ଲୋକଙ୍କ ପାଖରେ ସେତେବେଳେ ଥିଲା, ମୋବାଇଲ ତ ବହୁତ ଦୂରର କଥା। ତ ଏମିତିଆ ସମୟ ସେତେବେଳେ ଥାଏ। ସେତେବେଳେ ସମୟର ଭଲ ପାଇବା ଯାହାକି ବହୁ ବହୁ ବର୍ଷ ପରେ ଆମର ଦେଖା ହେଲା। ଦେଖା ହେଇସାରିଲା ପରେ ଟିକିଲିକି ମୁଁ କହିଲି, ଟିକିଲି, ଭଲ ଭାବେ ଖରାପ ଭାବେ, ମୁଁ ତୋ ବିନା ରହିପାରୁନି। ସେଇଠୁ ଟିକିଲି ଘିଆଁ ଘିଇଁ ସରିଲା ପରେ, ସେ 2 ଦିନ 3 ଦିନ ଗେହି ସାରିଲା ପରେ ମୁଁ ସେଇଠୁ ମୁଁ ବାହାରକୁ ପଳେଇ ଆସିଲି କାମ କରିବାକୁ, ଯେଉଁଠି କାମ କରେ। ଟିକିଲି ମୋ ସହିତ ସବୁଦିନ କଥା ହୁଏ। ଟିକିଲି ତ ମୋ ମନ କଥା ବୁଝେ, କୁହେ କି ତୁମେ ଖାଇଛ କି ନାହିଁ, ଭଲ ମନ୍ଦ କରିଛ କି ନାହିଁ। ହେଲେ ମୁଁ ଡ୍ୟୁଟିରୁ ଆସେ, ରୋଷେଇବାସ କରେନି, କେତେବେଳେ ଖାଏ କେତେବେଳେ ଖାଏନି, ଏଇଭଳିଆ ସ୍ଥିତି ମୋର ସବୁବେଳେ ଲାଗି ରୁହେ। ହେଲେ ଟିକିଲି ମୋତେ ସବୁବେଳେ କୁହେ, ତୁମେ ମୋତେ ନେଇଯାଅ, ମୁଁ ତୁମକୁ ରୋଷେଇବାସ କରି ଖାଇବାକୁ ଦେବି, ହେଲେ ତୁମ ପାଖରେ ରହିବି। ଆଉ ହେଇପାରେ ଟିକିଲିର ମନ କଥା ମୁଁ ଜାଣିପାରିଲିନି କ'ଣ ପାଇଁ ସେ କହୁଥିଲା, ତଥାପି ମୁଁ ହଁରେ ହଁ ମାରିଦେଲି। ଶେଷରେ ମୁଁ ଟିକିଲି କହିଲି, ମୁଁ କହିଲି, ଗୋଟେ କାମ କର, ତୁ ଭୁବନେଶ୍ୱରରୁ ଗାଡ଼ି ଧ, ପଳେଇ ଆ ଏପଟକୁ। ପଳେଇ ଆସିଲା ପାଇଁ ମୁଁ ତାକୁ ଡାଇରେକ୍ଟ କହିଲି। ଟିକିଲି କହିଲା, ନା ନା, ମୁଁ ଏକା ଯାଇପାରିବିନି, ଏକା କେବେ ଯାଇନି, ଡର ଲାଗୁଛି, ତୁମେ ଆସ ମୋତେ ନେଇଯିବ। ମୁଁ ଶେଷରେ ଗଲି, ଟିକିଲିକି ନେଇକରି ଆସିଲି। ଟିକିଲିକି ଆଣି ସାରିଲା ପରେ ମୁଁ ଯେଉଁଠି ଘର ଭଡ଼ା ନେଇ ରହୁଥାଏ, ଘର ମାଲିକ ପଚାରିଲା, ଏ କିଏ? ମୁଁ ଘର ମାଲିକକୁ ତା ମୋର ସ୍ତ୍ରୀର ପରିଚୟ ଦେଇ ମୁଁ ଟିକିଲିକି ମୋ ପାଖରେ ରଖିଲି। ଟିକିଲିର ମନରେ କ'ଣ ଚାଲିଥିଲା ମୁଁ ଅବଶ୍ୟ ଜାଣିନଥିଲି, ହେଲେ ଟିକିଲିକି ମୁଁ କେବଳ ଗେହିବା ଆଉ ଗେହିବା ପାଇଁ ଆଣିଥିଲି। ହେଲେ ଟିକିଲିକି କୌଣସି ଏମିତି ଜିନିଷରେ ଅସୁବିଧା ତାକୁ ଦେଉନଥିଲି ଯେ ଟିକିଲିର ମନକୁ କଷ୍ଟ ହେବ କି ମୁଁ ୟା ସାଙ୍ଗରେ ଆସିଛି, ମୋତେ ଖାଇବାକୁ ଦେଉନି, ପିନ୍ଧିବାକୁ ଦେଉନି, ରହିବାକୁ ଦେଉନି, ମୁଁ ଯାହା କରିବାକୁ ଚାହୁଁଛି ଦେଉନି। ମୁଁ ଟିକିଲିକି ପୁରା ଫ୍ରିଡ଼ମ୍ ଦେଇ ଛାଡ଼ିଥିଲି। ମୁଁ ଟିକିଲିକି କହିଥିଲି, ମୁଁ ଭଲ ମନ୍ଦ ଜିନିଷ ତୋର ଯାହା ହେବ ତୁ କରିବୁ, କିଛି ଅସୁବିଧା ନାହିଁ। ଖାଇବାକୁ ହେଲେ ଯାହା ଇଚ୍ଛା ହେବ ତୁ ଖାଇବୁ। ପ୍ରତିଟି ଜିନିଷ, ଫଳମୂଳ ଶାଗକୁ ନାସ୍ତା ସବୁ ଜିନିଷ ତାକୁ ଖାଇବାକୁ ଦିଏ। ବାଦାମ କାଜୁ ଫାଜୁ ସବୁ ଆଣିଦିଏ, ଯାହାକି କୌଣସିଥିରେ କମି ରଖେନି। ବୁଲେଇବାକୁ ବି ନିଏ, ସପ୍ତାହରେ ଥରେ ବୁଲେଇବାକୁ ନିଏ, ଖାଇବା ପିଇବାକୁ ଦିଏ, ଭଲ ଭଲ ଡ୍ରେସ୍ କିଣିଦିଏ। ଟିକିଲିର ମନ ମୋ ଉପରେ ଲାଗିଲା। ଆଉ ରାତିରେ ମୁଁ ତାକୁ ଆଣି ସାରିଲା ପରେ ଲଗଭଗ 10 ଦିନ କାଳ ମୁଁ ତାକୁ ଗେହି ନଥିଲି, କାହିଁକିନା ବାହାରକୁ ଆସିଛି, ଟିକିଲି ଏହା ନ ଭାବୁ କି ମୋତେ ଆଣି ଗେହିଲା, ଆଉ ସେଇଟା ଏଇଟା କେବେ ପରେ ମୋତେ ନ କହୁ ବୋଲି ମୁଁ ଚାହୁଁଥିଲି। ହେଲେ ଟିକିଲି ତା ତରଫରୁ ଦିନେ ରାତିରେ ମୁଁ ଶୋଇଥିଲା ବେଳେ ମୋ ବାଣ୍ଡକୁ ଚାଟିବାରେ ଲାଗିଲା। ମୁଁ କହିଲି, ଟିକିଲି, କ'ଣ ଗିହା ଖାଇବାର ଇଚ୍ଛା ହେଉଛି? ଟିକିଲି କହିଲା, ହଁ। ସେଇଠୁ ମୁଁ ମୋ ରୁମ୍ରେ ତାକୁ ଟିକିଲିକି 6 ମାସ କାଳ ଧରି ଗେହିଲି। ଟିକିଲିକି ଗେହି ଗେହି ତା ବିଆରୁ ନାଳ ବାହାର କଲି। ଦିନକର କଥା, ମୁଁ ଗେହୁଥାଏ ଟିକିଲିକି, ଟିକିଲିର ବିଆରୁ ପଚ ପଚ ନାଳ ବାହାରିଲା, ଆଉ ନାଳ ବାହାରି ମୋ ପ୍ୟାଣ୍ଟ ଓଦା କରିଦେଲା। ଟିକିଲିକି ମୁଁ ତଥାପି ଗେହିଲି। ଟିକିଲି ଯେତେ ସୁନ୍ଦର ମାଇକିନା ଥିଲା, ତାକୁ ଗେହି ଗେହି ମୋ ମନ ଥଣ୍ଡା ହେଇଗଲା ପଛେ, ହେଲେ ଟିକିଲିକି ମୁଁ ଗେହି ଗେହି ଥଣ୍ଡା କରିପାରିଲେନି। ଟିକିଲି ଗୋଟେ ଘିହାଳିଆ ମାଇକିନିଆ, ଆଉ 24-25 ବର୍ଷର ମାଇକିନିଆ, ନଙ୍ଗା ମାଇକିନିଆ। ଆଜ୍ଞା, ଭିଡ଼ିଓ ବଡ଼ ହେବା ଆଗରୁ ମୁଁ ଶେଷ କରିବାକୁ ଚାହୁଁଛି। ଆପଣଙ୍କ ସହିତ ଦେଖା ହେବେ ଅନ୍ୟ ଏକ ଭିଡ଼ିଓରେ। ଟିକିଲିର କାହାଣୀ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିକି ଯିବେ। Thank you so much.